ମଳତ୍ୟାଗ ସମୟରେ ବା ପରେ ମଳଦ୍ୱାରରୁ ରକ୍ତ ନିର୍ଗତ ହେଉଛି କି? ମଳତ୍ୟାଗ ସମୟରେ ପ୍ରବଳ କଷ୍ଟ ଅନୁଭବ କରୁଛନ୍ତି କି? ଏହା ହୁଏତ ଅର୍ଷ, ମଳକଣ୍ଟକ କିମ୍ବା ଭଗନ୍ଦର ଲକ୍ଷଣ ହୋଇପାରେ। ଅର୍ଷ, ମଳକଣ୍ଟକ ବା ଭଗନ୍ଦର କ'ଣ? କ'ଣ ଏହାର କାରଣ ଓ ଲକ୍ଷଣ? ଅର୍ଷ, ମଳକଣ୍ଟକ, ଭଗନ୍ଦର ସବୁ ସମାନ କି? ଘରୋଇ ଉପଚାର ନା ମେଡିକାଲ ଚିକିତ୍ସା କେଉଁଟା ଭଲ? ଚିକିତ୍ସାରେ ବିଳମ୍ବ କେଉଁ ବିପଦ ସୃଷ୍ଟି କରିପାରେ? ଏଥର ପ୍ରେସ୍କ୍ରିପ୍ସନରେ ଅର୍ଷ, ମଳକଣ୍ଟକ ଓ ଭଗନ୍ଦର ସଫଳ ଚିକିତ୍ସା ପରାମର୍ଶ ଦେବେ ପାଇଲ୍ସ ଓ ଫିଷ୍ଟୁଲା ସର୍ଜନ ଡାକ୍ତର ପ୍ରତାପ ବିଦ୍ୟା ପରିଡ଼ା। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30। जदि आपंक आम भिड्टे भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।